दिव्या तू रही जमा मो से मूर्ख प्रकाश को शीघ्र डकाई एक कथा मो ताकू पचारि नेबी मां तू राजप्रसाद अपेक्षा करिथा हेले मां मुथिला पचंद से केबे भी किछि कहबेनी मु छाड़ी जी सेठी लुचि की सब कथा सुनिथिबे मां तमे छोट पुओ को डाकी की सब कथा पचारि नेबो तू जा मां ठीक अछि मां प्रकाश अरे प्रकाश अबे नारायण मते भिड़ी की धरी थारे तले मते पकाना मोर पर मान सम्मान अछि मो इच्छा कले एता बड़े फसल खाए और उजाड़ी मध्य दिए केही मध्य मो सामने ठिया होई पारंतेनी समस्ते मते भय करंती भय अबे नारायण सुनुछु तो सुनी जा तू सुनिबु मो कहिबी मो दिव्यश्री को पाइबा कौन न करिछि मो बड़ भाई विकास को हत्या करिछि ए हत्यारे मो बंधु विनाश चौधरी सहयोग करछथि दिव्यश्री को पाइबा पाई मो बड़ भाई रक्तरे होली खेलिछि होली मो होछि ए जयगढ़ संघ मो होछि ए जयगढ़ भाभी महाराजा स्वामी महारानी तुम बड़ पपी का सावित्री नहीं आरे नहीं स्वामी महारानी ताको हत्या करा जाइछि अरे कुलांगा सामान्य स्त्री पाई तू देवता पर भाई को तू मारी देनु तारी रक्तर तू होली खेलिनु होली मो होली खेलिछि तू कौन कलु कुलांगा तू कौन कलु तो देवता पर भाई को मारी दे तू पुणी रही राजप्रसाद तो भी मारी मारो राजद्रोही तोर एठी रहिबार स्थान रहे से बड़ कथारी पड़ी ए सुनार संसार विचारकार करिछि स्वामी पिता अरे ये तोर पिता कहो कि तोर पिता माँ रे कुलांगा तो माँ चाहिए तो ये दुनिया ए राजा प्रसाद शीघ्र चली जा तुम्हें कौन कहूँ माँ माँ तू कड़े भी चली नहीं पिता मते किए सहयोग करछि जा से विनाश चौधरी के डाकी आनिबो हाँ पिता से बेमान नमखरा विनाश चौधरी कथारे पड़ी मु देवता समान बड़ भाई को हत्या कली पिता मु से बेमान नमखरा विनाश चौधरी को विषयटा खेलिबी जा तुरंत जा मु आसुछि माँ तू जहाँ कथारे पड़ी आज सुनार संसार भांगी देलु रे तला कौन कहूँ माँ से नमखरा विनाश चौधरी काली कान्ना मत सुनिबो माँ हाँ कौन माँ स्वामी अरे महारानी एते दिन मते पचारुथिल से गुप्त कथा से आज कौन मते पचारिबनी पचारिबी महारानी से गुप्त कथा सुनिबा पाई मोर मनटा व्यग्र हो उठुछि कुह तब
ମାଧବ ଅନ୍ତରର କଥା ଶୁଣିବାକୁ ମନ ମୋର ହୁଏ ବ୍ୟାକୁଳିତ। କହିଯାଅ ମହାରାଣୀ, ତାହେଲେ ଶୁଣି ତୁମେ ଧୈର୍ଯ୍ୟ ଧରି ପାରିବ ତ ସ୍ୱାମୀ? କାହିଁକି ଧୈର୍ଯ୍ୟ ଧରି ପାରିବିନି? ଛାତିକି ପଥର କରିବା। ସ୍ୱାମୀ ତାହେଲେ ଶୁଣି ନିଅନ୍ତୁ ସ୍ୱାମୀ। ହଁ ମହାରାଣୀ। ପ୍ରକାର ମା ଯୋଉଦିନ ତ ପିତା ପ୍ରତାପଗଡ଼କୁ ବହୁ ଖୋଜିବା ପାଇଁ ଯାଇଥିଲେ ରେ ଧନ। ହଁ ମା। ପ୍ରିୟମ୍ବଦା, ସେଇଦିନ ସନ୍ଧ୍ୟା ସମୟରେ ଆସି ମା ସେଇ ନାମ କରନ୍ତି ନା ସେଇଦିନ ପ୍ରିୟମ୍ବଦା, ତୁମକୁ କେମିତି ଛୁଇଁଥାନ୍ତି ସ୍ୱାମୀ? ମହାରାଣୀ ତୁମେ ତ ଦେବତା, এই অপবিত্র ফুলକୁ ନେଇକି ତୁମ ପାଖରେ କେମିତି ଲଗେଇଥାନ୍ତି ସ୍ୱାମୀ? ସେମିତି ସେଥିପାଇଁ ତୁମକୁ ନ ଛୁଇଁ ପାରିଲି ସ୍ୱାମୀ। ମହାରାଣୀ ମୋତେ ତୁମେ ଭୁଲ ବୁଝ ନା ସ୍ୱାମୀ। ପିତା ସେ ବିମାନ ନମକାର ପିଲା ସୁଯୋଗ ନିଶ୍ଚୟ ଡାକିଲି ପିତା। ଯା, ହଁ ପିତା, ତୁରନ୍ତ ଡାକି ଆଣ। ମୁଁ ନିଶ୍ଚୟ ଡାକୁଛି। ମୁଁ ଆସୁଛି ମା। ଚାରି ଧନ ଦିବ୍ୟା, ଏ ଦିବ୍ୟା, ଏ କି ତୁମ ରୂପ? ତୁ ଏ କଣ ଦେଖୁଛୁ ଦିବ୍ୟା? ଦିବ୍ୟା, ଦେଖନ୍ତୁ ବାବୁ, ମତେ କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରୁନି କି ଜାଣିପାରୁନି। ପାଖରେ ଅଛନ୍ତି ମୋ ଶ୍ୱଶୁର, ମୋ ଶାଶ। ବାବୁ ଏମିତି କୁହନି, ମତେ ସେମାନେ କଣ କହିବେ? তুমি কে বাবু? ମା, আরে ତୁ କଣ ମତେ ଚିହ୍ନି ପାରୁନୁ? তু কে বাবু? ମୁଁ ତୁମକୁ କେମିତି ଚିହ୍ନିବି ବାବୁ? ଏ ମା, ଆରେ ବାବୁ ମୁଁ ପରା ତୋ ବଡ଼ ପୁଅ ବିକାଶ। ହଁ ମା, ମୁଁ ସତ କହୁଛି ମା, ମୁଁ ତୋ ବଡ଼ ପୁଅ ବିକାଶ ମା। ମୋ ବଡ଼ ବିକାଶ ଆଉ ଏ ଦୁନିଆରେ ନାହିଁ ବାବୁ। ମୋ ବଡ଼ ବିକାଶକୁ ତା ସାନ ଭାଇ ହତ୍ୟା କରିଦେଇଛି ବାବୁ। ନାଇଁ ମା, ମିଛ କହୁନି ମା, ମୁଁ ସତ କହୁଛି। ମୁଁ ତ ଗେହ୍ଲା ପୁଅ, ତୋ ବଡ଼ ପୁଅ ବିକାଶ। ତୁ ଯାହାକୁ ରାମଚନ୍ଦ୍ର ବୋଲି କହୁଥିଲୁ। ହଁ ମା, ମୁଁ ସତ କହୁଛି ମା, ମୋ କଥା ବିଶ୍ୱାସ କର ମା, ମୁଁ ସତ କହୁଛି। ମୁଁ ତ ଗେହ୍ଲା ପୁଅ ବିକାଶ ଦୁନିଆରେ ନାହିଁ ବାବୁ। ଏ ମା, তুমি ଚାଲି ଯାଅ ବାବୁ। ମୁଁ ବିକାଶର ନାଁ ଧରି ଆଉ ମୋତେ ଦୁଃଖର ଯନ୍ତ୍ରଣା ହେ ମା, କାହିଁକି ମୋତେ ବିଶ୍ୱାସ କରୁନୁ? ପିତା, କଣ ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ସତ କହୁଛି ପିତା, ମୁଁ ଆପଣଙ୍କ ବଡ଼ ପୁଅ ବିକାଶ। ହଁ ପିତା, ବିକାଶ ବିକାଶ ବଞ୍ଚିଛି ପିତା। আরে বাবু বিকাশকে ষড়যন্ত্রে হত্যা করা ମୁଁ ସତ କହୁଛି, ଆପଣମାନେ ମୋ କଥା କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ସତ କହୁଛି ପିତା, ମୁଁ ଆପଣଙ୍କ ବଡ଼ ପୁଅ ବିକାଶ। ତୁ ଯଦି ପ୍ରକୃତରେ ବିକାଶ ତେବେ ବିକାଶର ଜନ୍ମ ହେଲା ସମୟରେ ତାର ଡାହାଣ ହାତରେ ଗୋଟିଏ କଳା ଚିହ୍ନ ଥିଲା। ସେଇ ଚିହ୍ନ କଣ ତୁ ମତେ ଦେଖେଇ ପାରିବୁ? ନିଶ୍ଚୟ ପାରିବି ପିତା, କାହିଁକି ନା ମୁଁ ଆପଣଙ୍କ ବଡ଼ ପୁଅ। ଦେଖେଇ ପାରିବୁ?
କରନ୍ତୁ ପିତା ମୁଁ ମିଛ କହିଲି প্রকৃত বিকাশ এই প্রকৃতর বিকাশ ଧନ ତୁ ଏତେ ଦିନ ଯାଇ କୋଉଠି ଥିଲୁ ରେ ଧନ? ଏ ମା ମୁଁ ସବୁ ଖୋଲିକି କହିବି ମା ମା ତାହେଲେ ଶୁଣିଲେ ଏ ମା କହିଯା ରେ ବାବା, ତୁ କହିଯା। ମୁଁ ଆମ ରାଜପ୍ରସାଦରେ ଭ୍ରମଣ କରୁଥିଲି ମା ସେ ସମୟରେ ମୋ ସାନ ଭାଇ ପ୍ରକାଶ ତା ସହିତ ସେନାପତି ବିରାସରେ ମିଶି ମତେ ଆକ୍ରମଣ କରେ ପିତା। ତାପରେ କଣ ହେଲା ରେ ବାବା? ମୁଁ ପ୍ରକାଶକୁ ଆକ୍ରମଣର କାରଣ ପଚାରିଲି। ସେ କଣ କହିଲେ ଜାଣିଛନ୍ତି? କହିଲେ ସେ କହିଲା ଏଇ ଜୟଗଣ ରାଜା ଏ ବରାଜା ଆଉ ମୁଁ ଯାହାକୁ ଭଲ ପାଏ, ଯାହାକୁ ମୋ ହୃଦୟ ଠାରୁ ବେଶୀ ଭଲ ପାଏ, ଯାହାକୁ ମାଙ୍କ ମନ୍ଦିରରେ ସିନ୍ଦୁର ମଧ୍ୟ ଦେଇ ସାରିଥିଲି, ତ ଭଲ ପାଇବା ମୋ ଦିବ୍ୟକୁ ମୋ ଠାରୁ ଚଳେଇ ନେବ ବୋଲି କହିଲା। ଏ ମା ତାକୁ କେତେ ନେଉରାଇଲି, ତା ଗୋଡ଼ ଧରିଲି, ହେଲେ ମା ମୋ କଥା ଟିକେ ବି ଶୁଣିଲାନି। ଯେମିତି ମହାଭାରତର ଅଭିମନ୍ୟୁକୁ ଶବ୍ଦବତୀ ମିଶି ଆକ୍ରମଣ କରିଥିଲେ, ସେମିତି ମତେ ମୃତ୍ୟୁକ ମାର ଦେଇ ଜଙ୍ଗଲରେ ଫିଙ୍ଗିଦେଲା। ଆଉ ମୁଁ କିଛି ବି ଜାଣେନା। এই বিভৎস কাহিনী আও আমাকে আও শুনালা রে বাবা। শুনি মোর কলিজাটা ফাটে পড়ছি। ହେଲେ ପିତା ମୋ ଦିବ୍ୟର କାହିଁକି ଏମିତି ରୂପ, ତାର କଣ ହେଇଛି ମୋତେ କୁହ ମା। ସେ ଗୁଲାମ ପ୍ରକାଶ ମୋ ଦିବ୍ୟାର ଏମିତି ଅବସ୍ଥା କରିଛି ରେ ଧନ। ମା ହଁ ରେ ଧନ। ବିକାଶ ମା ଯେତେବେଳେ ମୁଁ ଯାହା କରିଛି ସଦା ସର୍ବଦା ମୁଁ କଥା ରଖିଛୁ। ହଁ ମା ଶେଷ ଥର ପାଇଁ ତୁ ଗୋଟେ ଅନୁରୋଧ ରକ୍ଷା ଏ କରିବୁ। ମା ମୋ ପରା ତ ରାମଚନ୍ଦ୍ର, ମୁଁ କଣ ତୋ କଥାରେ କେବେ ଅରାଜି ହେଇଛି? କହ ମା, ତୁ ଯଦି କହିବୁ ମତେ ମରିଯା ମୁଁ ମରିଯିବି। କାହିଁକି ନା ତୁ ମୋ ମା। ମୋ ଦିବ୍ୟ ମତରେ ଶଙ୍ଖା ସିନ୍ଦୁର ପିନ୍ଧେଇକି ଆଉ ଥରେ ତାକୁ ବହୁ ବେଶରେ ସଜେଇ ଦେରେ ଧନ। ହେଲେ ମା ପ୍ରକାଶ আরে প্রকাশ কিছু করে পারিবনি। ସେଇଟା କହୁଛି সেদিনর বাহাঘরটা ছলনার বাহাঘর ଥିଲା, প্রতারণার বাহাঘর ଥିଲା। আও আজ দিনঠু সেই বাহাঘরକୁ ମୁଁ ଭାଙ୍ଗିଦେଲି। ଠିକ ଅଛି ପିତା, ଆପଣମାନେ ଯେତେବେଳେ ମତେ କହୁଛନ୍ତି ଦିବ୍ୟା ମଥାରେ ସିନ୍ଦୁର ଦେବା ପାଇଁ, ମୁଁ ନିଶ୍ଚୟ ଦେବି। କାହିଁକି ନା ମୁଁ ଦିବ୍ୟାକୁ ବହୁତ ଭଲ ପାଏ। ଏ ମା ବିକାଶ ଏ ମା ଦେଖ ତୁମ ଭଲ ପାଇବା ତୁମ ପାଖକୁ ମତେ ନେଇ ଆସିଛି। ଦିବ୍ୟା
ଜାମା ରାଜପ୍ରସାଦରେ ଶଙ୍ଖା ସିନ୍ଦୁର ପିନ୍ଧିକି ମୁଁ ବଡ଼ ବିକାଶକୁ ତ ଅପେକ୍ଷା କରିଥିଲି। ହେଲେ ସ୍ୱାମୀ ତମ ଛୋଟ ଭାଇ ନା ଯୋଉ କଷ୍ଟ ମତେ ଦେଇଛି ତାର ନା କିଛି ବି ମୂଲ୍ୟ ନୁହେଁ। ଏ ଦିବ୍ୟା ମୁଁ ତୁମକୁ କଥା ଦେଉଛୁ ଦିବ୍ୟା ସେ କୁଲାଙ୍ଗରକୁ ଆଜି ମୁଁ ଛାଡ଼ିବିନି। ଯେମିତି ଆମର ସୁନାର ସଂସାରକୁ ଭାଙ୍ଗି ଯାଇଛି ଆଜି ମୁଁ ତାକୁ ଉଚିତ ଦଣ୍ଡ ହଁ ଦେବି। ସ୍ୱାମୀ ତମେ ଠିକ କହିଛ। ତାଙ୍କୁ ଉଚିତ ଶିକ୍ଷା ଦେଇକି ତମେ ମୋ ପାଖକୁ ଚାଲି ଠିକ ଅଛି ଦିବ୍ୟା। ତୁ ଜାମା ସିନ୍ଦୁର ପିନ୍ଧିକି ଆମ ରାଜ ପକ୍ଷରେ ତମ ଅପେକ୍ଷାରେ ମୁଁ ଠିକ ରହିବି। ଅଛି ଦିବ୍ୟା ତୁମେ ଯାଅ। ଦିବ୍ୟା ମୁଁ ଆସୁଛି ବାପା। ଠିକ ଅଛି ମା।